ସରକାର ଯୋଉ ମାଆକୁ ସମ୍ମାନ ବୋଲି ଗୋଟେ ନିର୍ବାଚନୀ ନାରା ଦଉଛନ୍ତି, ତେଣୁ ଆମେ ବି ସେହି ପ୍ରଶ୍ନ ଉଠଉଛୁ ଯେ ଆଉ କେତେ ଦିନ, ଯଦି ଏଠି ଆଜ୍ଞା ପୋଲିସ ନିଜେ ବଳାତ୍କାରରେ ସାମିଲ, ଆଜ୍ଞା ଏଠି କେତେ ଯେ କୁନ୍ଦୁଲି ଆପଣ ନିଅନ୍ତୁ, ମାଧବିଲତା ନିଅନ୍ତୁ, କେତେ ଯେ ଅଛନ୍ତି ତାର ହିସାବ ବହୁତ ଲମ୍ବା। ନୟାଗଡ଼ର ଯୋଉ ପରୀ କଥା କହିଲେ, ସେଠି ଗୋଟେ ଏତେ ଛୋଟ ପିଲା ତାର ସ୍କଲ୍ ମିଳୁଛି, ଏଇଟା ଆଇଦର ସେଠିକାର ଯୋଉ ମାନେ ଦିଗପହଣ୍ଡିରେ ଖୋଦ ହଉଛି ବାଚସ୍ପତିଙ୍କ ନିର୍ବାଚନୀ କ୍ଷେତ୍ର, ନୟାଗଡ଼ ହଉଛି ଖୋଦ ଜଣେ କ୍ଷମତାଶାଳୀ ମନ୍ତ୍ରୀଙ୍କର ନିର୍ବାଚନୀ କ୍ଷେତ୍ର। ତାମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଭାବିବାକୁ ବାଧ୍ୟ ହଉଛୁ ଯେ ସରକାରଙ୍କର ଛତ୍ରଛାୟା ତଳେ ଏସବୁ ଜିନିଷ ଚାଲୁଛି। ତାହେଲେ ଆଇଦର ଯଦି ପୋଲିସ ଅପାରଗ, ସେଥିପାଇଁ ବି ସରକାର ଦାୟୀ। ଆଉ ଯଦି ଆଇନ କାନୁନ ବ୍ୟବସ୍ଥା ଏତେ ବିଭତ୍ସ ହେଲାଣି ରାଜ୍ୟରେ ଯେ ମହିଳା ନିଜକୁ ଦିନ 10ଟା ବେଳେ ମଧ୍ୟ ବାହାରିବାକୁ ସୁରକ୍ଷିତ ମଣୁନି, ତାହେଲେ ରାଜ୍ୟ ଆଜ୍ଞା ଭଗବାନଙ୍କ ହାତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଉ ଟିପିକାଲ ଲାଇନ, ଦ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି, ଆଜି ସମ୍ପୂର୍ଣ୍ଣ ଶାସକ ଦଳ ରାଜ୍ୟ ସରକାରକୁ ପ୍ରଶ୍ନ, ଲ ଆଜ୍ଞା କୋର୍ସ କୁଆଡେ, ଲ ସମ୍ପୂର୍ଣ୍ଣ ବାଟ ବଣା। ତେଣୁ ଯଦି ମହିଳା ହିସାବରେ ମୋତେ ଅତ୍ୟନ୍ତ ସମ୍ବେଦନଶୀଳ, ବହୁତ କଷ୍ଟ ହଉଛି ଆଜ୍ଞା, ବଳାତ୍କାର ଶବ୍ଦ କହିଲା ବେଳକୁ ସେଇ ଯୋଉ ମାନସିକ ଶାରୀରିକ ଯୋଉ ନିର୍ଯାତନା, ତାର କଷ୍ଟ ବୋଧେ ସରକାର ଏଇ ଯୋଉ ଅପାରଗ ସ୍ଥାଣୁ ମାନେ ଆଙ୍କର କିଛି ସମ୍ବେଦନା ହିଁ ନାହିଁ। ଆଉ ବାକି ରହିଲେ ଯୋଉ ତାଙ୍କ ପରିବାର ଯୋଉ ଦ୍ୱାର ଦ୍ୱାର ବୁଲୁଛି ଆଉ ନ୍ୟାୟ ପାଉନି, ଆଜ୍ଞା ଏମାନେ କହିଲେ ଯେ ପୋଲିସ ଆଜ୍ଞା ବହୁତ ସମ୍ବେଦନଶୀଳ ହବ, ପାଣି ଦବ। ଆଜ୍ଞା ପାଣି ଦବା ଦରକାର ନାହିଁ, ଭଲରେ ପଦେ କଥା କୁହନ୍ତୁ, ସେତିକି ଯଥେଷ୍ଟ। ଅନ୍ତତଃ ଯଦି କଷ୍ଟରେ ଅପରାଧୀକୁ ଧରିପାରିବେନି, ନିଜର ଅପରାଧତା ସ୍ୱୀକାର କରନ୍ତୁ, ଆଉ ଅନ୍ତତଃ ଯୋଉମାନେ ନ୍ୟାୟ ପାଇଁ ଆପଣଙ୍କ ଦ୍ୱାରସ୍ଥ ହଉଛନ୍ତି, ତାଙ୍କୁ ଗୋଟେ ମଣିଷ ଭଳିଆ ବ୍ୟବହାର କରନ୍ତୁ। ଏତିକି ସମ୍ବେଦନଶୀଳତା ଅନ୍ତତଃ ଆମେ ସରକାରଠୁ ଆଶା କରୁଛୁ।